ଦୀର୍ଘ ବର୍ଷ ପରେ ସାମ୍ବାଦିକମାନଙ୍କୁ ଛଡ଼ାଗଲା ସଚିବାଳୟ କ'ଣ କହିଲେ? ଦେଖନ୍ତୁ, ଆମକୁ ଗୋଟେ ବନ୍ଧନରେ ଆବଦ୍ଧ କରାଯାଇଥିଲା ସାମ୍ବାଦିକମାନଙ୍କୁ, ସେମାନେ ଯେହେତୁ ଆମେ ପ୍ରେସ୍, ଆମେ ଫ୍ରିଡମ୍ ପାଇବା କଥା, କିନ୍ତୁ କେଉଁଠି ନା କେଉଁଠି ଆମେ ସମସ୍ତେ ଅନୁଭବ କରିଛେ ଆମ ଉପରେ ଗୋଟେ କଟକଣା ରଖାହୋଇଥିଲା। ସତେ ଯେମିତି ଆମେ କାହାର ବଚସ୍କର ସାଜିକି ଯିବୁ, ଆଜି ପ୍ରଥମ ଦିନରେ ଯେତେବେଳେ ଆପଣ ଦେଖିଥିବେ ନିର୍ବାଚନ ପ୍ରଚାର ସମୟରେ ବିଜେପି ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଆମେ ଆସିବା ମାତ୍ରେ ସାମ୍ବାଦିକମାନଙ୍କର ହକ୍, ତାଙ୍କରକୁ ନ୍ୟାୟ ମିଳିବ ଏବଂ ତାଙ୍କର ଯେଉଁ ଅଧିକାର, ତାଙ୍କର ଯେଉଁ ସ୍ୱାଧୀନତା, ତାକୁ କ୍ଷୁର୍ଣ୍ଣ କରିବାକୁ ଦିଆଯିବନି। ଆପଣ ଦେଖୁଥିବେ ଆଜି ଶପଥ ଗ୍ରହଣ କଲେ ପ୍ରଥମ ଦିନ ଏବଂ ତାର 3 ଘଣ୍ଟା ଭିତରେ ଲୋକସଭା ଭବନ ଖୋଲିଯାଇଛି। ସବୁ ସାମ୍ବାଦିକମାନଙ୍କ ମନରେ ଗୋଟେ ଆଶା ବିଶ୍ୱାସ ରହିଛି, ନାହିଁ ଆମେ ଟିକେ ଫ୍ରିଡମ୍ ପାଇଲୁ, ଆମେ ସ୍ୱାଧୀନତା ପାଇଲୁ, ଆମର ହକ୍ ପାଇଲୁ ଏବଂ ଆଜି ହିଁ ଆମେ ଆର ମର୍ଯ୍ୟାଦା ପାଇଲୁ, ଯାହାକି ଗତ 5 ବର୍ଷ ଭିତରେ ଆମେ ପାଇପାରିନଥିଲୁ। ମୋ ଭଳି ବହୁତ ବରିଷ୍ଠ ସାମ୍ବାଦିକ ମଧ୍ୟ ପ୍ରେସ୍ ଇଏରୁ ବଞ୍ଚିତ ହେଉଥିଲେ। ଆମେ ଆଗରୁ ସେକ୍ରେଟେରୀ ଆସୁଥିଲୁ କିନ୍ତୁ ଏବେ ଆସିପାରୁନଥିଲୁ। ତେଣୁ ଆଶା କରୁଛୁ ନୂଆ ସରକାର ପୁଣି ତାକୁ ଆନୁଷ୍ଠାନିକ ଭାବରେ, ଆଜି ଖାଲି ପ୍ରଥମ ଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି, ଆସନ୍ତାକାଲି ଠାରୁ କି କେଉଁଭଳି ଭାବରେ ପ୍ରିଣ୍ଟ ମିଡ଼ିଆ ଯିବେ, କେଉଁଭଳି ଭାବରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ପାସ୍ ଦିଆଯିବ, କେଉଁଭଳି ଭାବରେ ୱେବ୍ ପୋର୍ଟାଲମାନଙ୍କୁ ଦିଆଯିବ, ସେ ନେଇକି ମଧ୍ୟ ଗୋଟେ ଠୋସ୍ ପଦକ୍ଷେପ ନେବେ ବୋଲି ଗୃହ ବିଭାଗ ପକ୍ଷରୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଆଇନପିଆର ବିଭାଗ ପକ୍ଷରୁ ଯେ ନୂଆ ମନ୍ତ୍ରୀ ହେବେ, ଆଶା କରୁଛୁ ସେ ନିଶ୍ଚିତ ଧ୍ୟାନ ଦେବେ। କେବଳ ଆଜି ପାଇଁ ନୁହେଁ, ଆଜି ଖୋଲିଦେବେ ପୁଣି କାଲିକି ପୁଣି ବନ୍ଦ କରିଦେବେ, ପୁଣି ଯଦି ସେ ବାଡ଼ ପଡ଼ିଲା ତାହେଲେ ସେ ସରକାର, ଏ ସରକାର, ସରକାର ସିନା ବଦଳିଲା ହେଲେ ନୀତି ବଦଳିବ ନାହିଁ, ଯଦି ତାହେଲେ କିଛି ତା'ର ଲାଭ ନାହିଁ। ତେଣୁ ଆଶା କରୁଛୁ ନୂଆ ସରକାର ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।